ଘରେ ଆସୁ। ଚଳିତ ବର୍ଷ ପ୍ରଭୁଙ୍କର ପଞ୍ଚୁଦୋଳ ମେଳନ ଉତ୍ସବ ମାର୍ଚ୍ଚ 30 ତାରିଖ ଶନିବାର ପଡ଼ୁଛି। ଆଉ ସେଦିନ ରାତିରେ ଠାକୁର ଆମର ବାହାରିବେ ମନ୍ଦିରରୁ ଏବଂ ଗୋଟେ ବିରାଟ ପ୍ରସେସନ ବାହାରିବ, ଯେଉଁଥିରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି। କଳରଙ୍ଗ ବ୍ୟବସ୍ଥା ହେଇଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଯୁବ ସଂଗଠନ ରହିଛି, ପ୍ରାୟ 10 ଗୋଟି ମଣ୍ଡପ ରହୁଛି। ଜମାଣ ଦିନ ବଡ଼ ବଡ଼ ମଣ୍ଡପ ହେଉଛି, ଯେଉଁଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ତା ସହିତ ଆପଣଙ୍କର ଆତସବାଜି ଯେଉଁଟା ହୁଏ, ସେଇଟା ତ ଜନସାଧାରଣଙ୍କର ମାନସିକଧାରୀ ମାନେ ବିଶେଷ ଭାବରେ ସେ ବାଣ ଫୁଟାନ୍ତି। ଯେଉଁମାନେ ମାନସିକ କରିଥାନ୍ତି, ଉପାସ କରିଥାନ୍ତି, ସେ ସଂଖ୍ୟାରେ ବହୁ ସଂଖ୍ୟାରେ ମାନସିକ କରନ୍ତି। ମାନସିକ ସଂଖ୍ୟା ଯେତିକି ହେଲାଣି ବାଣ ବୋଧେ ରାତି ପାଇଯିବ। ତାପରେ ଆମ ଅନୁଷ୍ଠାନ ତରଫରୁ ଯେତିକି ବାଣ ହେଉଛି, ସେ ବାଣକୁ ଆମେ ଚେଷ୍ଟା କରୁଛୁ ତାକୁ ସେ ଭିତରେ ଚଞ୍ଚଳ କେମିତି ଫୁଟେଇକି ଭୋର ଭୋର ଯେଉଁ ନୀତି ନିୟମ ଅଛି, ଠାକୁର ଭୋର ଭୋର ଖୁଣ୍ଟି ଲାଗିବେ। ସୋମନାଥ ଲାଗିଲା ପରେ ନୀଳକଣ୍ଠେଶ୍ୱର ବଂଶରୁ ଲାଗିବେ। ତାପରେ ଅନ୍ୟାନ୍ୟ ଠାକୁରମାନଙ୍କୁ ଯେଉଁମାନେ ପଡ଼ିଆର ଚତୁଃପାର୍ଶ୍ୱରେ ତାଙ୍କ ବିମାନ ଥିବ, ସେମାନଙ୍କୁ ମଧ୍ୟ ଯଥା ଯେଉଁ ପୂଜାବିଧି ଅନୁସାରେ ତାଙ୍କୁ ନିମନ୍ତ୍ରିତ କରାଇ ଆସ୍ଥାନକୁ ଅଣାଯିବ। ଇଏ ଗୋଟିଏ କଥା, ଯେଉଁଟା ଭୋର ଭୋର ସେ ସମୟରେ ସରିଯିବ। ତାପରେ ଭୋଗ ପକା ଲୋକଙ୍କର ଚାଲିବ। ତାପରେ 5 ଦିନ ପର୍ଯ୍ୟନ୍ତ ଠାକୁର ରହିବେ। ଆମର 30ରୁ ଏପ୍ରିଲ 3 ତାରିଖ ଗୋଧୂଳି ସନ୍ଧ୍ୟା, ଯେଉଁ ଏପ୍ରିଲ 3 ତାରିଖ ବୁଧବାର ରହୁଛି, ସେ ଗୋଧୂଳି ସନ୍ଧ୍ୟାରେ ବା 6ଟା ସାଢ଼େ 6ଟା ଭିତରେ ଆମର ଠାକୁରଙ୍କର ମେଳନ ଉତ୍ସବ ହେବ। ହରିହର ବେଟ ଉତ୍ସବ, ଯେଉଁଟାକି ସବୁଠାରୁ ଜନଗହଳିପୂର୍ଣ୍ଣ ସମୟ ସେଇଟା। ଆଉ ସେଟାକୁ ଦେଖିବାକୁ ଏବଂ ଠାକୁରଙ୍କୁ ପକାଇ ତା'ର ଆଶୀର୍ବାଦ ନେବାକୁ ଠାକୁରଙ୍କର ଦୂର ଦୂରାନ୍ତରୁ ବହୁତ ଲୋକ ସମାଗମ ହୋଇଥାନ୍ତି। ସେ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଉ ଲୋକମାନଙ୍କର ଯେମିତି ସୁବିଧାରେ ଯାତାୟାତ କରିବେ, ପ୍ରଶାସନ ସହିତ ଆମର ଯୋଗାଯୋଗ ରହିଛି। ଯେଉଁ ଆବଶ୍ୟକତା ଏ ବର୍ଷ ପୂର୍ଣ୍ଣ ହୋଇପାରିବ, ଯେଉଁ ଇଲେକ୍ସନ୍ ଦୃଷ୍ଟିରୁ ଆମେ କେତେଟା ବି ଆଶା ରଖିନୁ, କିଛି ରହିଯିବ। ଆସନ୍ତା ବର୍ଷକୁ ୟାର କେମିତି ହେବ ସବୁ ଆମେ ରାଜ୍ୟ ସରକାରଙ୍କ ପାଖରେ ଆମେ ଏଇଟାକୁ ଦେବୁ, ଗୁରୁତ୍ୱ ଦେବୁ, ଏଇଟା ଜୋରଦାର କରିବୁ। ଯାତ୍ରାକୁ ଯଦି ବଞ୍ଚାଇବାକୁ ଚାହୁଁଛନ୍ତି ଏଭଳିଆ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ, ରାଜ୍ୟର ବଡ଼ କାର୍ଯ୍ୟକ୍ରମ ବୋଧେ ସବୁଠୁ ଗ୍ୟାଦରିଂଟା ବେଶୀ ହେଉଛି, ତାକୁ ସମସ୍ତଙ୍କ ସୁବିଧା ପାଇଁ ରାସ୍ତାଘାଟ ପରିବେଶକୁ ବଦଳାଇବା ପାଇଁ ରାଜ୍ୟ ସରକାରଙ୍କର ନିହାତି ଆବଶ୍ୟକତା ରହିଛି। ସେମାନଙ୍କର ଗୋଟେ ପ୍ରୋବ୍ଲେମ୍ ଦେଖାଉଛନ୍ତି। ଗୋଟେ ବ୍ଲକ ଯେଉଁ ପ୍ରଶାସନର ରହିଛି, PS ରୋଡ଼ ରହିଛି, ପଞ୍ଚାୟତ ସମିତି ରୋଡ଼ ଖଣ୍ଡେ ରହିଯାଇଛି, ଆଉ ଖଣ୍ଡେ RD ରହିଛି। ସେଇ କଥାକୁ ନେଇ ତାଙ୍କ ଭିତରେ ମାନେ କେଉଁ ଦାୟିତ୍ୱ ନେବେ, ତାଙ୍କୁ ହ୍ୟାଣ୍ଡଓଭର କେମିତି କରାଯିବ, ସେଇଟା ତ ଆମ କଥା ନୁହେଁ। ଆମେ ରାଜ୍ୟ ସରକାର କଲେକ୍ଟର ଜଣେଇଛୁ, ଏଇଟାକୁ ତମେ ଏଇଟା କରିଦିଅ, କ'ଣ RD ଦାୟିତ୍ୱ ଦିଅ, ନହେଲେ PS କରୁ, ତା ଚଉଡ଼ା କରୁ। ଆମକୁ ଚଉଡ଼ା ଦରକାର, ଆମକୁ ରାସ୍ତା ଯାହା ଦରକାର ଯେତିକି ଉନ୍ନତକରଣ ନହେଲେ ଚଳିବ, କିନ୍ତୁ ଚଉଡ଼ା ଦରକାର। ଚଉଡ଼ା ନହେଲେ ଲୋକମାନେ ପଶି ପାରୁନାହାନ୍ତି, ବାହାରି ପାରୁନାହାନ୍ତି। ସେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି। ଆମର ଫୁଲ ପକାଇବେ, ଫଗୁ ସଂଖ୍ୟା କମ୍ ରହିବ ଏବଂ ଆମେ ତାକୁ ଆଉ ଗୋଟେ କଥା ଆପଣ ମାଧ୍ୟମରେ କହିବାକୁ ଚାହୁଁଛୁ। ଗୋଟେ ହେଉଛି ପଲିଥିନ୍, ଯେଉଁଟା ହେଉଛି ସେଇଟା ଗୋଟେ ପରିବେଶକୁ ଆମେ ବାସ୍ତବିକ ବହୁତ ପଲିଥିନ୍ ପଡ଼ିଯାଉଛି। ଟ୍ରକ୍ ପଲିଥିନ୍, ତାକୁ ଗୋଟେଇକି ବାହାର କରିବା ଭାରି କଷ୍ଟସାଧ୍ୟ ହେଉଛି। ତାକୁ ପଲିଥିନ୍ର ବ୍ୟବହାର ଅପେକ୍ଷା ଆମର ଯେଉଁ ଆପଣଙ୍କର କର୍ଣ୍ଣର ରହୁଛି, ବ୍ୟାଗ୍, ଛୋଟ ଛୋଟ ବ୍ୟାଗ୍ ରହୁଛି, ସମସ୍ତେ ଏକୁ ବ୍ୟବହାର କରନ୍ତୁ। ସବୁ ଦୋକାନ ମାନେ, ବଜାର ମାନେ ସବୁ ବ୍ୟବହାର କରନ୍ତୁ। ଏଇଟା ଆମର ନିବେଦନ ରହୁଛି।